जय गुरु जय गुरु जय जगन्नाथ, जय गुरु जय गुरु भाई कुंडला, जय गुरु जय गुरु जय जगन्नाथ, जय गुरु जय गुरु भाई कुंडला। डाकिले तो भगवान निश्चय सुनिबे, खोजिले तो से निश्चय मिलिबे। सेति पई परम कारण के गुरुदेव गोटे भजन रे लिखिछंती, जेबे डाकिबारे मन माने रे तांकु डाकरे कातर प्राणे, जेबे डाकिबारे मन माने रे तांकु डाकरे कातर प्राणे, हाथ बढ़ाई से चाही बसी अछि, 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 दौड़ ना एणे तेणे रे, जे बेड़ा की मारे मन माने रे तांकु डाकरे कातर प्राणे, जेबे डाकिबारे मन माने रे तांकु डाकरे कातर प्राणे। बोले श्री गुरुदेव भगवान की जय। किडे सुंदर कथा कहले, जेबे डाकिबारे मन माने रे तांकु डाकरे कातर प्राणे, हाथ बढ़ाई से चाही बसी अच्छी, दौड़ ना इणे तेणे डाकिला भाया डाकिले से शुणबेनि। तो जितेबले परम कारुणिक गुरुदेव हृदय तंत्री दोहली उठुची, केतेबले मते गुरु प्राप्त हेबे, केतेबले मते अंगर सानिध्य पाइबी, ए जीवन मोर धन्य हेबो। कना अनेक संत महापुरुष माने लिखिछन्ति, गुरु नकले ज्ञान केमिति हेबो। भगवान राम कृष्ण एमाने तो गुरु करिछन्ति। जाई शरण माग गुरु पादरे आग, जाई शरण माग गुरु पादरे आग, जाई शरण माग गुरु पादरे आग, जाई शरण माग गुरु पादरे आग। एक जणकर नुहंती ठाकुर, एक जणकर नुहंती ठाकुर, एक जणकर नुहंती ठाकुर, आउ सबुरी भाग जाई शरण माग गुरु पादरे आग, जाई शरण माग गुरु पादरे आग। बोले सच्चिदानंद भगवान के जय। तेणु ये जो महापुरुष मानकर महतवाणी जाई शरण माग गुरु पादरे आग, परम कारुणिक गुरुदेव बड़ व्यस्त ही पड़ी, विव्रत ही पड़ी, केतेबेले गुरु को पादरे मु शरण नेबि, सर्व शरीर मध्य सार दुर्लभ नर कलेवर, सुलभ नाव रूपी घटे बंधन भव सिंधु तटे, ए नाबे गुरु कर्ण धार की। सर्व शरीर मध्य सार
ଦୁର୍ଲଭ ନର କଳେବର ସୁଲଭ ନାବ ରୂପୀ ଘଟେ ବନ୍ଧନ ଭବ ସିନ୍ଧୁ ତଟେ ଏନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର ଏଭଳି ଶରୀର ପାଇ ଏମନ୍ତ ନାବ ଥାଉ କୂଳେ ଯେବାନତରେ ଭବ ଜଳେ ଏମିତିଆ ନୌକାଟେ ଥାଇ ଯେ ସଂସାର ରୂପକ ସମୁଦ୍ରକୁ ପାରି ହେବାକୁ ଚେଷ୍ଟା କରେ ନା ସେ ନରହୀନ ମୂଢ଼ମତୀ ତାହାକୁ ବୋଲି ଆତ୍ମଘାତୀ କହିଲେ କ'ଣ ଇଏ ଜୀବନରେ କ'ଣ ଗୁରୁ ଗ୍ରହଣ ନକରି ମୁଁ ଆତ୍ମଘାତୀ ହେବି ନା ମୋତେ ଗୁରୁ ଗ୍ରହଣ କରିବାକୁ ପଡ଼ିବ ଏମିତି ଗୁରୁ ଅନ୍ୱେଷଣରେ ବାହାରୁ ବାହାରୁ ଯାଉ ଯାଉ ଗୋଟିଏ ଗଛ ମୂଳରେ ନିରାଶ ହୋଇକରି ବସିଛନ୍ତି ସେତେବେଳେ ମାମୁଁ ଘରୁ ଯେଉଁ ପଇସା ଗ୍ରହଣ କରିଥିଲେ ସରିଗଲା ସରିଗଲା ପରେ ସଂକଳ୍ପ ନେଲେ ଆଜିଠାରୁ ଆଉ ମୁଁ ପଇସା ଗ୍ରହଣ କରିବି ନାହିଁ ମୁଁ ଆଜିଠାରୁ ଆଉ କାହାକୁ ମାଗିବି ନାହିଁ ଜଣକୁ କହିଛି ଦୁଃଖ ବୁଝିଲେ ବୁଝିବ ଗୁହାରି କରିଛି ତାଙ୍କୁ ଶୁଣିଲେ ଶୁଣିବ ତ ସେଇଠି ବଙ୍ଗାଳୀ ପରିବାର ଗୋଟିଏ ଛତିଶ ଚନ୍ଦ୍ର ଦାସଗୁପ୍ତ ତାଙ୍କର ନାଁ ଇଏ ଅଦ୍ଭୁତ ସୁନ୍ଦର ପୁଅଟିକୁ ଦେଖି ସେ ସ୍ୱତଃପ୍ରବୃତ ଭାବରେ ଆକର୍ଷିତ ହୋଇଛନ୍ତି ଆରେ ବାପା କେଉଁଠିକି ଯିବ ତମ ନାଁ କ'ଣ କାହିଁ ମୁହଁ ଶୁଖିଯାଇଛି ଡାକି ନେଇ ଘରେ ଖାଇବାକୁ ଦେଇଛନ୍ତି ଭୋଜନ ଦେଇଛନ୍ତି ବାତ୍ସଲ୍ୟ ସ୍ନେହରେ ତାଙ୍କୁ ଆପଣେଇ ରଖିଛନ୍ତି ବଟକୃଷ୍ଣ ତ ଜନ୍ମରୁ ମା ବାପାଙ୍କର ସ୍ନେହ ପାଇନଥିଲେ ମାତୃଳାରେ ବଢ଼ିଥିଲେ ଏବେ ମା ବାପାଙ୍କ ସ୍ନେହ କ'ଣ ଗୁରୁଦେବ ନିଜେ କହିଛନ୍ତି ସେ ବ୍ରଜବାଳାଙ୍କ ଠାରୁ ପାଇଛନ୍ତି ସେଇଠି ପଚାରୁଛନ୍ତି ମୁଁ ଗୁରୁ ଗ୍ରହଣ କରିବାକୁ ଆସିଛି ଗୁରୁ ଅନ୍ୱେଷଣରେ ଆସିଛି ନା ଏଇ ଯେଉଁ ବ୍ରହ୍ମପୁତ୍ର ନଦୀ କାରଣ ଆପଣମାନେ ଜାଣିଥିବେ ପୂର୍ବ ବଙ୍ଗର କମରଜାନୀ ବୋଲି ଗୋଟେ ବନ୍ଦର ଅଛି ସେଇ ବନ୍ଦର ନିକଟରେ ଗୋଟେ ଯୋଗମାୟା ପୀଠ ଅଛି ସେଇ ଯୋଗମାୟା ପୀଠରେ 118 ବର୍ଷର ଜଣେ ମହାନ ସିଦ୍ଧ ସନ୍ଥ ଥିଲେ ତାଙ୍କ ନାଁ ହେଉଛି ସ୍ୱାମୀ ନିରଞ୍ଜନ ବ୍ରହ୍ମଚାରୀ ନିରଞ୍ଜନ ଦେବ ବ୍ରହ୍ମଚାରୀ ତାଙ୍କର ସନ୍ଧାନ ପାଇଁ ଯେତେବେଳେ ବଟକୃଷ୍ଣ ଯାଇ ପହଞ୍ଚି ଯାଇଛନ୍ତି ସତୀଶ ଚନ୍ଦ୍ର ଦାସଗୁପ୍ତ ତାଙ୍କୁ ନେଇ ସେଇଠି ପହଞ୍ଚାଇ ଦେଇଛନ୍ତି ଏ ଦାସଗୁପ୍ତଙ୍କର ବା ଦେବଗୁପ୍ତଙ୍କର ଯୋଗମାୟା ପୀଠାର ସହିତ ସମ୍ପର୍କ ଥିଲା ପହଞ୍ଚିଲା ପରେ ଆଜି କୃତକୃତ ହୋଇଯାଇଛନ୍ତି ବଟକୃଷ୍ଣ ଗୁରୁକୁ ପାଇଗଲି ପାଇଗଲା ପରେ ମନରେ ଯେଉଁ ଅପୁରନ୍ତ ଆନନ୍ଦ ସେ ଆନନ୍ଦକୁ ଭାଷାରେ ପରିପ୍ରକାଶ କରିହେବନି ପ୍ରେମ ସ୍ୱରୂପ ମନିର୍ବଚନୀୟା ଗୁରୁ ମଧ୍ୟ ଅନେକ ଦିନରୁ ପ୍ରତୀକ୍ଷା କରିଥିଲା ରେ ତମେ ଆସିଗଲ ମୁଁ ବହୁତ ଦିନ ଧରି ତୁମକୁ ଏଠି ଅପେକ୍ଷା କରିଥିଲି ଆସ ଆସ କିଛି ଦିନ ସେଇଠି ରହି ସୁନ୍ଦର ଭକ୍ତି ସଙ୍ଗୀତରେ ଆପାୟିତ କରିଛନ୍ତି ଆଶ୍ରମର ସେବା କରିଛନ୍ତି ଗୁରୁଙ୍କର ସେବା କରିଛନ୍ତି ତାପରେ ଧୀରେ ଧୀରେ ବଟକୃଷ୍ଣ ଯେତେବେଳେ ସେଇ ସତୀଶ ଚନ୍ଦ୍ର ଦେବଗୁପ୍ତଙ୍କ ପରିବାରକୁ ଯାଇଛନ୍ତି ସେମାନେ ଚିନ୍ତା କଲେ ଇଏ ସୁନ୍ଦର ପିଲାଟେ ବ୍ରାହ୍ମଣ ପିଲାଟେ ଆକୁ ଚଞ୍ଚଳ ଯଦି ତାଙ୍କ ସେ ଥିଲେ ଅପୁତ୍ରିକ ତାଙ୍କର ପିଲାପିଲି କିଛି ନଥିଲେ ସେ ବାବାଙ୍କୁ ପୁତ୍ରବତ୍ତ ସ୍ନେହ କରି ଚାହୁଁଥିଲେ ସଂସାର ବନ୍ଧନରେ ଆବଦ୍ଧ କରିବା ପାଇଁ ସେ ନିଜେ କୁହନ୍ତି ରାତିରେ ଯେଉଁ ଘରେ ଗୁରୁଦେବ ବିଶ୍ରାମ କରିଥିବେ ସେହି ଘରୁ ସଙ୍ଗୀତର ମୂର୍ଚ୍ଛନା ଭାସି ଆସୁଥିବ ଖୋଳ ଖଞ୍ଜଣିର ତାନରେ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଥିବ ଆଉ ଥରେ ସେ କବାଟ ସନ୍ଧ୍ୟାରେ ଦେଖୁଛନ୍ତି ଶୂନ୍ୟରେ ବସିଛନ୍ତି ନା ଖଟ ଉପରେ ନା ତଳେ ବଟକୃଷ୍ଣ ବସିଛନ୍ତି ଶୂନ୍ୟ ସାଧନାରେ ଶୂନ୍ୟରେ ସେ ଚିନ୍ତା କଲେ ଇଏ ପିଲା ଆଉ ସଂସାର କରିବନି ଇଏ ତ ଏଇଭଳି ଜଣେ ସିଦ୍ଧ ସନ୍ତ କ'ଣ କରିବା ଯେତେବେଳେ ସଂସାର ବନ୍ଧନରେ ଆବଦ୍ଧ କରିବାକୁ ଚିନ୍ତା କରିଛନ୍ତି ପରମ କାରୁଣିକ ଗୁରୁଦେବଙ୍କୁ ସେତେବେଳେ ଜ୍ୱର ହେଇଛି ଯେଉଁ ଜ୍ୱର କି ଡାକ୍ତରଙ୍କ ଦ୍ୱାରା ଭଲ ହେଇନି ଶେଷରେ ସେ କହିଛନ୍ତି ମୋତେ ନେଇ ଗୁରୁଙ୍କ ଆଶ୍ରମରେ ଛାଡ଼ିଦିଅ ଯେମିତି ଗୁରୁ ନିରଞ୍ଜନ ବ୍ରହ୍ମଚାରୀଙ୍କ ପାଖରେ ପହଞ୍ଚାନ୍ତି ଜ୍ୱର ସମ୍ପୂର୍ଣ୍ଣ ଭଲ କହିଲେ ବାବା ମୋତେ ତୁମେ କୌପିନ ଦିଅ ମୁଁ ଏଥର ସାଧନା କରିବି କ'ଣ ଆରେ ତୁମେ ତ ଜନ୍ମରୁ କୌପିନି ନେଇଛ ଯେମିତି ସୁଖଦେବ ବ୍ରହ୍ମଚାରୀ ଜନ୍ମରୁ କୌପିନି ଆଣିଥିଲେ ହନୁମାନଜୀ ମହାରାଜ ମାତୃଗର୍ଭରୁ କୌପିନି ପିନ୍ଧିକିରି ଆସିଥିଲେ ତ ଗୁରୁଦେବ କହିଛନ୍ତି ତୁମେ ତ ସ୍ୱୟଂ ବୈକୁଣ୍ଠର ନାଥ ଆଜିଠାରୁ ତୁମ ନାଁ ବଟକୃଷ୍ଣ ନିଏ ବୈକୁଣ୍ଠନାଥ ତୁମେ ଯାଅ ଓଡ଼ିଶାର ବିରୂପା ନଦୀ କୂଳରେ ଜଳକା ବୋଲି ଗୋଟିଏ ପାହାଡ଼ ଅଛି ସେଇଠି ମଣିନାଗ ଗୁମ୍ଫା ଅଛି ତୁମେ ସେଇଠି ପହଞ୍ଚିବ ସେଇଠି ସେ ଗୁମ୍ଫାରେ ତପସ୍ୟା କଲେ ମୁଁ ଅବଶ୍ୟ ତୁମକୁ ସେଇଠି ଦର୍ଶନ ଦେବି ନା ଗୁରୁଦେବ ତାହେଲେ ମୁଁ କ'ଣ ଆପଣଙ୍କୁ ଦକ୍ଷିଣା ଦେବି ନା ଆରେ ମୁଁ ଦକ୍ଷିଣା ତୁମଠୁ ସେଇଠୁ ତୁମଠୁ ମୁଁ ଦକ୍ଷିଣା ଗ୍ରହଣ କରିବି ଏଇଭଳି ଭାବରେ ବଟକୃଷ୍ଣ ଗୁରୁଦେବଙ୍କର ଆଶୀର୍ବାଦକୁ ପ୍ରାପ୍ତ ହୋଇ ଆଜି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଜଳକା ତାପରେ ସେଠି କ'ଣ କଲେ ଆମେ ପୁଣି ଆସନ୍ତା ଅଧ୍ୟାୟରେ ଏ କଥାକୁ ଶ୍ରବଣ କରିବା ଆଜି ଏତିକି ସମୟ ହୋଇଯାଇଛି ଆସନ୍ତୁ ଗୁରୁ ଗୋବିନ୍ଦଙ୍କର ଗୁଣ କୀର୍ତ୍ତନ କରିବା ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ ଜୟ ଗୁରୁ ଜୟ ଗୁରୁ।
ଭଗବାନ କି ଜଳଗା ମହାପୁରୁଷ କି ମଣିନା ଗଗମ୍ପା କି ସତ୍ୟ ସେବା ମଣ୍ଡଳ କି ବୋଲ ଅନନ୍ୟ ଗବାର ହରି ହରି ବୋଲ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଏମ୍ଡି ଫିଲ୍ମସ୍ କୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ଶେୟାର ଓ ସବସ୍କ୍ରାଇବ କରନ୍ତୁ ଏବଂ ନୂଆ ନୂଆ ଭିଡିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା, ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।